ଜୟ ଜଗନ୍ନାଥ। ମୁଁ ପୂଜା। ମୁଁ ମୋର ୟୁଟ୍ୟୁବରେ ଭିଡ଼ିଓ ବ୍ଲଗ୍ କରୁଛି। ଦେଖନ୍ତୁ ମୁଁ ଡାଲି କରୁଛି। ପ୍ଲେନ୍ ଡାଲି ମୋ ହଜବେଣ୍ଡ ପ୍ଲେନ୍ ଡାଲି ଖାଇବାକୁ ଆଣ୍ଟି ସୁବିଧାକି କହିଛି। ଦେଖନ୍ତୁ ଛୁଙ୍କ କରିକି ପିଆଜ ଭାଜୁଛି। ସୋୟାବିନ୍ ଭାଜିକି ରଖିଦେଇଛି। ସେଥିରେ ସିଝା ଆଳୁ ପକେଇକି କଷା କରିବି ମଧ୍ୟ ଭଲ ପାଆନ୍ତି ଖାଇବା ପାଇଁ। ଦେଖନ୍ତୁ ଏ ମସଲା ପିଆଜ ଦେଖନ୍ତୁ ପିଆଜ ଭାଜି ଆସିଲାଣି। ଆମେ ତାକୁ ପଟିକି ଛୁଙ୍କ କରିଦେବା। ପ୍ରସ୍ତୁତ ହେଇଗଲା ପ୍ଲେନ୍ ଡାଲି। ଦେଖୁଥିବେ ଫୁଟିଗଲା ଓହ୍ଲେଇଦେବା। ଓହ୍ଲେଇଦେବା। ଦେଖନ୍ତୁ କାଠ ସରିଗଲା। ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ବାସ୍ନା ବି ହେଉଛି। ସୋୟାବିନ୍ କଷା କରିବା। ପ୍ରଥମେ ଦେଖନ୍ତୁ ତେଲ ଢାଳିବା ଅଳ୍ପ। ପିଆଜ ତରକାରୀ ଭିତରେ ସମସ୍ତେ ଦେଖିବା ସବୁ କ'ଣ କରୁଛନ୍ତି। ମୁଁ ଶୋଇଛି କାମ ଭଲ ନାହିଁ। ବୁନ ବହୁତ ଟିଭି ଦେଖୁଛନ୍ତି। ମୋର ତ ନାଚ ମାରୁଛି। ବୁନ ହସିଦେଲୁ ହସିଦେବା ଟିକେ ଆଉ ଯାଉଛି କାଟି ପଡ଼ିଛି। ଯାଉଛି ନାଲି ନାଲି ହେଇଗଲାଣି। ମସଲାକୁ ଢାଳିଦେବା। ମସଲା କରିକି ଭାଜିଦେବା। ଭଲକି ମସଲା ଦର ଦରକି କଷିଦେବା। ମସଲାଟା କଡ଼କଡ଼ି ଭାଜିବା। ଆମେ ଜିରା ଧନିଆ ଲଙ୍କା ଆଉ ମିଟ୍ ମସଲା ମଧ୍ୟ ଗୁଣ୍ଡ ପରିମାଣ ପକେଇକି ପିଆଜରେ ଲୁଣ ପକେଇଥିଲି ସିଝା କରିବା ପାଇଁ। ପାଣି ଦେବା। ଭଲ ହେଇଗଲେ କଲର୍ ଉଠିଯିବ। କଲର୍ ଫିଟି ଯାଉଛି। ଆଳୁଗୁଡ଼ାକୁ ଛାଡ଼ିଦେବା। ଏଇଟା ଯା